ओम वक्रतुंड महाकाय सूर्यकोटि सम प्रभ निर्विघ्न कुर्मी देव सर्वकार्यसु सर्वदा मोर यूट्यूब चैनल देखुवा मोर समस्त दर्शक बंधु मानू श्री गणेश आशीर्वाद प्रदान करूँ से कल्याण करूँ एति मोर प्रभु श्री गणेश निकट में प्रार्थना। हाँ मोर प्रिय दर्शक बंधु मु आस्ट्रोलोजर सुधी आपण मन को मो यूट्यूब चैनल एस्ट्रो वास्तु एंड स्पिरिचुअल नॉलेज को पुणी थरे स्वागत। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ବହୁ ପ୍ରତୀକ୍ଷିତ ଏବଂ ବହୁ ଆକାଂକ୍ଷିତ କଥା, ଯେଉଁଥିପାଇଁ ଆପଣ ପ୍ରାୟ ସମୟରେ ଆପଣଙ୍କ ମନ ଭିତରକୁ ଆସେ, ଯେତେବେଳେ ଆପଣ ନୂଆକରି ଗାଡ଼ିଟିଏ କିଣିବାକୁ ଯାଆନ୍ତି, କୌଣସି ମଟରସାଇକେଲଟିଏ କିଣୁଛନ୍ତି, ଆଜି କାର୍ଟିଏ କିଣୁଛନ୍ତି, ଆପଣ କୌଣସି ହେଭି ଭେହିକିଲ୍ ଯଦି ଆପଣ ବି କିଣୁଛନ୍ତି, ଟ୍ରକ୍ ବସ୍ ଏମିତି କିଛି ଯଦି ଆପଣ କିଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପଚାରିଥାନ୍ତି ଜ୍ୟୋତିଷମାନଙ୍କୁ ଯେ ଆମର ରାଶି ଅନୁସାରେ କେଉଁ ରଙ୍ଗରୁ ଆମେ କେଉଁ ରଙ୍ଗର ଗାଡ଼ି କିଣିବୁ ଏବଂ ଆମର ଲକି ଭାଗ୍ୟଶାଳୀ ସଂଖ୍ୟାଟି କ'ଣ, ଆମେ କେଉଁ ପ୍ରକାର ନମ୍ବର ପ୍ଲେଟ୍ରେ ଆମର ରଖିବୁ ଏବଂ ଆମର ଶୁଭ ବାରଟି ମଧ୍ୟ କ'ଣ, ତେବେ ଏହିସବୁ ସମ୍ପର୍କରେ ତଥ୍ୟ ମୁଁ ଆପଣଙ୍କୁ ଆଜି ପ୍ରଦାନ କରିବାକୁ ଯାଉଛି। ଆପଣମାନେ ମନ ଦେଇ ଦେଖନ୍ତୁ, ମୂଳରୁ ଶେଷ ଯାକେ ମୋର ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଡେରି କରିବାନି, ତାହେଲେ ଆସନ୍ତୁ ଦେଖିବା ଟିକେ ଆଗ ବୁଝିନେବା। ପ୍ରିୟ ଦର୍ଶକ ବନ୍ଧୁ ଟିକେ ଦେଖନ୍ତୁ, ମେଷ ସିଂହ ଧନୁ ଇଏ ହେଉଛି ଅଗ୍ନିତତ୍ଵର ପ୍ରତୀକ, ବୃଷ କନ୍ୟା ମକର ଇଏ ହେଉଛି ଭୂମିତତ୍ଵର ପ୍ରତୀକ, ମିଥୁନ ତୁଳା କୁମ୍ଭ ଇଏ ହେଉଛି ଆକାଶ ତତ୍ଵର ପ୍ରତୀକ, କର୍କଟ ବିଛା ମୀନ ଇଏ ହେଉଛି ଜଳତତ୍ଵର ପ୍ରତୀକ, ଆକାଶ ତତ୍ଵର ରଙ୍ଗ ହେଉଛି ଧଳା ରଙ୍ଗ, ଜଳତତ୍ଵର ରଙ୍ଗ ହେଉଛି ବ୍ଲୁ ରଙ୍ଗ, ନେଭି ବ୍ଲୁ ରଙ୍ଗ, ଆପଣଙ୍କର ବାୟୁ ତତ୍ଵର ରଙ୍ଗ ହେଉଛି ସବୁଜ ରଙ୍ଗ, ଗ୍ରୀନ୍ କଲର, ଆପଣଙ୍କର ଅଗ୍ନିତତ୍ଵର ରଙ୍ଗ ହେଉଛି ଲାଲ ରଙ୍ଗ, ପୃଥିବୀ ତତ୍ଵର ବା ଭୂମି ତତ୍ଵର ରଙ୍ଗଟି ହେଉଛି ଆପଣଙ୍କର ନୀଳ ରଙ୍ଗ, ଗ୍ରୀନ୍ କଲର। ତାହେଲେ ଆସନ୍ତୁ ଏ ବିଷୟରେ ସମ୍ୟକ ସୂଚନା ଦେଇ ରଖିଲି, ଏହାକୁ ଆଧାର କରି ଆମେ ଆଜି ଜାଣିବା କେଉଁ ରାଶି ପାଇଁ କେଉଁ ରଙ୍ଗର ଗାଡ଼ି ଆପଣ କିଣିବେ। ତାହେଲେ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ସଂଖ୍ୟାଟି ହେଉଛି 9। ଯଦି ଲାଲ ରଙ୍ଗଟି ଆପଣଙ୍କୁ ଭଲ ନ ଲାଗୁଛି, ଆପଣ ଲାଲ ବ୍ୟତୀତ ଅଲଗା କିଛି ବିକଳ୍ପରେ ଅଲଗା କିଛି ରଙ୍ଗ କିଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆପଣ ଜାଣିବେ ଆମେ କେଉଁ ରଙ୍ଗ ଆପଣ କିଣିପାରିବେ। ଆପଣ ଲାଲ ମିଶା ହଳଦୀ ଯେଉଁଟା ଅରେଞ୍ଜ କଲର୍ ନେଇପାରିବା, ଆମେ ମାଟିଆ କଲର୍ ବ୍ରାଉନ୍ କଲର୍ ମଧ୍ୟ ଆମେ ନେଇପାରିବା, ଧଳା ରଙ୍ଗ ମଧ୍ୟ ଆମେ ନେଇପାରିବା, ଧୂସର ଯେଉଁଟା ଆପଣଙ୍କର ମେଟାଲିକ୍ କଲର୍ ଯେଉଁଟା କୁହାଯାଉଛି ସେଇଟା ମଧ୍ୟ ଆମେ ନେଇପାରିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ ମେଷରାଶିର ବନ୍ଧୁମାନେ, ଆପଣ ବ୍ଲୁ ଏବଂ ସବୁଜ ରଙ୍ଗଟିକୁ ବ୍ୟବହାର କରନ୍ତୁ ନାହିଁ କାହିଁକି, ଆପଣଙ୍କ ମନରେ ଯଦି ପ୍ରଶ୍ନ ଆସୁଥାଏ ତାହେଲେ ମୁଁ ଏଇଠି ଟିକେ ସୂଚନା ଦେଇଦେବି, ଆଗକୁ ହୁଏତ ଅନ୍ୟ ରାଶିଗୁଡ଼ିକରେ କହିବିନି, ଏଇଠି ଟିକେ ଆପଣଙ୍କୁ ପ୍ରଥମରେ ସୂଚନା ଦେଇଦେବି। କାରଣ ବୁଝନ୍ତୁ ଯେ ଆପଣଙ୍କର ହେଲା ଅଗ୍ନିତତ୍ଵର ରାଶି ମେଷରାଶି, ଯଦି ଆପଣ ଜଳତତ୍ଵର ରଙ୍ଗଟିକୁ, ଜଳତତ୍ଵର ରଙ୍ଗ କହିଲି ଯେମିତି ଆପଣଙ୍କୁ ନେଭି ବ୍ଲୁ ବୋଲିକିରି ସେଇ ରଙ୍ଗଟିକି ଯଦି ଆପଣ ନେଉଛନ୍ତି, ତାହେଲେ ଏଇ ଦୁଇଟା ବିରୋଧୀ ତତ୍ତ୍ୱ ହୋଇଯାଉଛି। ଅର୍ଥାତ୍ ଆପଣଙ୍କର ଯଦି ଅଗ୍ନିରେ ନିଆଁରେ ଯଦି ପାଣି ପଡ଼ିଯାଏ ତାହେଲେ ଅଗ୍ନିଟି ନିର୍ବାପିତ ହୋଇଯାଏ, ଲିଭିଯାଏ। ତାହେଲେ ଯଦି ଆମେ ଏଭଳି ରଙ୍ଗ ନେଇଯିବା, ନେଭି ବ୍ଲୁ ରଙ୍ଗ ନେଇଯିବା, ଗାଢ଼ା ସବୁଜ ରଙ୍ଗ ନେଇଯିବା, ତାହେଲେ କ'ଣ ହେବ, ନିଶ୍ଚିତ ଭାବରେ ଆମର ଉର୍ଜା କମିଯିବ, ଆମର ନିଶ୍ଚିତ ଭାବରେ ସେ ରଙ୍ଗଟି ଆମ ସପକ୍ଷରେ ଯିବନି, ଆମ ପ୍ରତିକୂଳରେ ଚାଲିବ, ତେଣୁ ସେ ରଙ୍ଗଟି ଆମ ପାଇଁ ଶୁଭଦାୟକ ହେବ ନାହିଁ। ତାହେଲେ ମୋର ପ୍ରିୟ ମେଷରାଶି ବନ୍ଧୁ ଆପଣ ଜାଣନ୍ତୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଲାଲ ବ୍ୟତୀତ ଆପଣ ଲାଲ ହଳଦୀ ଅରେଞ୍ଜ ରଙ୍ଗ ନେଇପାରିବେ, ବ୍ରାଉନ୍ କଲର୍ ନେଇପାରିବେ, ହ୍ୱାଇଟ୍ କଲର୍ ନେଇପାରିବେ, ମେଟାଲିକ୍ କଲର୍ ମଧ୍ୟ ଆପଣ ନେଇପାରିବେ, ଏମିତିକି ଆପଣ ଲାଲ କଳା ମିଶ୍ରିତ ରଙ୍ଗ ଖଇରିଆ ରଙ୍ଗ ଯେଉଁଟା କହୁଛନ୍ତି ଆମର ସେଇଟା ମଧ୍ୟ ଆପଣ ନେଇପାରିବେ, ଚକୋଲେଟ୍ କଲର୍ଟା, ଯେ କଫି କଫି କଲର୍ଟା ଆପଣ ନେଇପାରିବେ। ଆପଣଙ୍କର ଶୁଭ ରଙ୍ଗ ଶୁଭ ସଂଖ୍ୟା ହେଉଛି 9 ଏବଂ ଶୁଭ ବାର ହେଉଛି ମଙ୍ଗଳବାର। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ବୃଷ ରାଶି ଗ୍ରହ ସ୍ୱାମୀ ହେଲେ ଶୁକ୍ର, ବୃଷ ରାଶି ହେଉଛି ଭୂମିତତ୍ଵର ରାଶି, ଗ୍ରହର ରଙ୍ଗ ହେଲା ଧଳା ରଙ୍ଗ, ଶୁକ୍ର ଗ୍ରହ ଯେ ଶୁଭ୍ର ବର୍ଣ୍ଣ ଧଳା ରଙ୍ଗ, ଭୂମିତତ୍ଵର ରଙ୍ଗ ହିସାବରେ ଯଦି ଆମେ ଦେଖିବା ତାହେଲେ ଆପଣ ଧଳା ରଙ୍ଗ ନିଅନ୍ତୁ ଫାଷ୍ଟ,
ଆପଣ ଧଳା ରଙ୍ଗ ନିଅନ୍ତୁ। ଯଦି ଧଳା ରଙ୍ଗଟି ଆପଣ ନ ନେଉଛନ୍ତି, ତାର ବିକଳ୍ପରେ ଆପଣ ହଳଦିଆ ରଙ୍ଗ ନେଇପାରିବେ, ନୀଳ ରଙ୍ଗ ଆପଣଙ୍କର ନେଇପାରିବେ, ଆକାଶୀ ରଙ୍ଗ ଯେଉଁଟା ସର୍ଫ କଲର୍ ଆସୁଛି ସେଇଟା ମଧ୍ୟ ଆପଣ ନେଇପାରିବେ, ଗ୍ରୀନ୍ ବା ସବୁଜ ରଙ୍ଗ ଆପଣ ନେଇପାରିବେ, ହାଲୁକା ରଙ୍ଗ ହାଲୁକା ଲାଲ ରଙ୍ଗ ମଧ୍ୟ ଆପଣ ନେଇପାରିବେ। ଇଏ ହେଉଛି ବୃଷ ରାଶି ବ୍ୟକ୍ତିଙ୍କ କଥା। ଶୁଭ ସଂଖ୍ୟାଟି ହେଉଛି 6, ଶୁଭ ବାରଟି ହେଉଛି ଶୁକ୍ରବାର। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଗ୍ରହ ସ୍ୱାମୀ ହେଲେ ବୁଧ, ଶୁଭ ରଙ୍ଗ ହେଲା ସବୁଜ, ଆକାଶ ତତ୍ତ୍ୱର ପ୍ରତୀକ, ତେଣୁ ସବୁଜ ଧଳା ପ୍ରଥମ ରଙ୍ଗଟି ହେଲା ସବୁଜ, ଧଳା ରଙ୍ଗ ନେଇପାରିବା, ଧୂସର ରଙ୍ଗ ନେଇପାରିବା, ଈଶତ ଲାଲ ରଙ୍ଗ ନେଇପାରିବା, ବ୍ଲୁ ରଙ୍ଗ ମଧ୍ୟ ଆମେ ନେଇପାରିବା। ଶୁଭବାର ହେଲା ରବିବାର ଏବଂ ବୁଧବାର, ଆଉ ଶୁଭ ସଂଖ୍ୟାଟି ହେଲା 5। ତାପରେ ଆସନ୍ତୁ ଜାଣିବା କର୍କଟ ରାଶି କଥା। କର୍କଟ ରାଶିର ଗ୍ରହର ସ୍ୱାମୀ ହେଲେ ଚନ୍ଦ୍ର, ଜଳତତ୍ତ୍ୱର ରାଶି ଇଏ, ତେଣୁ ଧଳା ରଙ୍ଗଟି ଆଙ୍କ ପାଇଁ ବହୁତ ଭଲ, ନୀଳ ରଙ୍ଗ ନେଇ ବିକଳ୍ପରେ ଆମେ ନୀଳ ରଙ୍ଗ ନେଇପାରିବା, ସବୁଜ ରଙ୍ଗ ନେଇପାରିବା, କେବଳ ଲାଲ ରଙ୍ଗଟିକୁ ବର୍ଜନ କରିବା, ଗାଢା ଲାଲ ରଙ୍ଗଟିକୁ ଆମେ ବର୍ଜନ କରିବା। ଶୁଭ ସଂଖ୍ୟାଟି ହେଉଛି 7 ଏବଂ 2। କର୍କଟ ରାଶିର ଶୁଭ ସଂଖ୍ୟାଟି ହେଉଛି 7 ଏବଂ 2। ଶୁଭବାର ହେଲା ସୋମବାର। ଏଥର ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ସ୍ୱାମୀ ହେଲେ ରବି, ରାଶ୍ୟାଧିପତି ଗ୍ରହ ହେଲେ ରବି, ଶୁଭ ରଙ୍ଗ ହେଲା ଲାଲ ରଙ୍ଗ, ଅଗ୍ନିତତ୍ତ୍ୱର ପ୍ରତୀକ, ବିରୋଧୀ ରଙ୍ଗ ବ୍ଲୁକୁ ଆପଣ କେବେ ନିଅନ୍ତୁ ନାହିଁ। ହଁ, ମୋର ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣ ବ୍ଲୁ ରଙ୍ଗଟାକୁ ବେଶୀ ବ୍ୟବହାର କରନ୍ତୁ ନାହିଁ। ଅନ୍ୟ ବିକଳ୍ପ ଗୁଡ଼ିକ ହେଲା ହଳଦୀ ମିଶା ଲାଲ ନେଇପାରିବେ, ଆପଣ ସବୁଜ ରଙ୍ଗ ନେଇପାରିବେ, ଆକାଶୀ ଯେଉଁଟା ସର୍ଫ କଲର ଯେଉଁଟାକୁ ମୁଁ ଆକାଶୀ ରଙ୍ଗ ବୋଲି କହୁଛି ସେଇଟା ନେଇପାରିବେ, ଆପଣ ଧୂସର ମେଟାଲିକ ରଙ୍ଗ ମଧ୍ୟ ଆପଣ ନେଇପାରିବେ। ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭବାର ହେଲା ରବିବାର ଏବଂ ବୁଧବାର। ଏଥର ଆସନ୍ତୁ ଜାଣିବା ଆମର କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। କନ୍ୟା ରାଶିର ମାଲିକ ହେଲେ ବୁଧ, ଭୂମିତତ୍ୱର ପ୍ରତୀକ, ଶୁଭ ରଙ୍ଗ ହେଲା ସବୁଜ ରଙ୍ଗ, ବ୍ଲୁ ରଙ୍ଗ, ଲାଲ ଲାଲ ମିଶ୍ରିତ କଳା, ଧୂସର ମଧ୍ୟ ଚଳିବ। ଆଉ ଥରେ ମନେ ରଖନ୍ତୁ, ପ୍ରଥମ ରଙ୍ଗଟି ହେଲା ଆପଣଙ୍କର ଶୁଭ ରଙ୍ଗଟି ହେଲା ସବୁଜ ରଙ୍ଗ, ତାପରେ ଆଉ ଗୋଟିଏ ଆସୁଛି ଆପଣଙ୍କର ବ୍ଲୁ ରଙ୍ଗ, ଲାଲ ରଙ୍ଗ ମଧ୍ୟ ନେଇପାରିବେ, ଲାଲ ମିଶ୍ରିତ କଳା ରଙ୍ଗ ମଧ୍ୟ ଆପଣ ନେଇପାରିବେ, ଧୂସର ରଙ୍ଗ ମେଟାଲିକ ଯେଉଁଟା ମୁଁ କହୁଛି ସେ ରଙ୍ଗଟା ମଧ୍ୟ ଆପଣ ନେଇପାରିବେ। ଆଉ ଶୁଭ ସଂଖ୍ୟାଟି ହେଲା ଆପଣଙ୍କର 5, ଶୁଭବାର ହେଲା ବୁଧବାର। କେତେ ଗଲା କନ୍ୟା ରାଶି କଥା, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ସ୍ୱାମୀ ହେଲେ ଶୁକ୍ର, ଆକାଶ ତତ୍ତ୍ୱର ପ୍ରତୀକ, ନୀଳ ସବୁଜ ଧଳା ଏସବୁ ରଙ୍ଗ ଗୁଡ଼ିକ ଆମେ ନେଇପାରିବା। ତେବେ ଆମେ ତୁଳା ରାଶି ହିସାବରେ ଧଳା ରଙ୍ଗଟା ନେବାଟା ସବୁଠାରୁ ଭଲ। ଯଦି ଧଳା ରଙ୍ଗ ଆମେ ନ ନେଉଛେ, ତାହେଲେ ତାର ବିକଳ୍ପରେ ଆମେ ନେଇପାରିବା ନୀଳ ସବୁଜ ଏସବୁ ରଙ୍ଗକୁ ମଧ୍ୟ ଆମେ ନେଇପାରିବା। ତେବେ ଲାଲ ରଙ୍ଗଟିକୁ ବର୍ଜନ କରିବା, ବେଶୀ ଆମେ ଲାଲ ରଙ୍ଗ ବ୍ୟବହାର କରିବା ନାହିଁ। ଶୁଭବାର ହେଲା ଶୁକ୍ରବାର, ଶୁଭ ସଂଖ୍ୟା ହେଲା 6। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ସ୍ୱାମୀ ହେଲେ ମଙ୍ଗଳ, ଜଳତତ୍ତ୍ୱର ପ୍ରତୀକ, ଶୁଭ ରଙ୍ଗ ହେଲା ବ୍ଲୁ ରଙ୍ଗ, ଆକାଶୀ ରଙ୍ଗ, ନୀଳ ରଙ୍ଗ, ଧଳା ରଙ୍ଗ, ଲାଲ ରଙ୍ଗ ସହିତ କଳା ରଙ୍ଗ ମିଶ୍ରିତ, ଲାଲ କଳା ମିଶା ରଙ୍ଗଟି, କଳା ରଙ୍ଗ ମଧ୍ୟ ଆମେ ନେଇପାରିବା, ତେବେ ଗୋଲାପୀ ରଙ୍ଗ ମଧ୍ୟ ଚଳିବ। ଶୁଭ ଶୁଭ ବାର ହେଲା ମଙ୍ଗଳବାର, ଶୁଭ ସଂଖ୍ୟାଟି ହେଲା 9। ଏ ତ ଥିଲା ବିଛା ରାଶି କଥା। ଏଥର ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ଆମେ ଧନୁରାଶି ବିଷୟରେ। ଧନୁରାଶି ବ୍ୟକ୍ତିବିଶେଷ କେଉଁ ରଙ୍ଗର ଗାଡ଼ି ନେବେ, ତାଙ୍କର ଶୁଭ ସଂଖ୍ୟା କ'ଣ, ତାଙ୍କର ଶୁଭ ବାର କ'ଣ, ଏହିସବୁ କଥାକୁ ଯଦି ଆମେ ଆଖି ଆଗରେ ରଖି ଗାଡ଼ି କିଣିବା, ତାହେଲେ ନିଶ୍ଚିତ ଭାବରେ ସେ ଗାଡ଼ିଟି ସେ ବାହନଟି ଆମ ପାଇଁକା ନିଶ୍ଚିତ ଭାବରେ ଶୁଭ ହେବ ଏବଂ ଆମ ପାଇଁ ଅନୁକୂଳ ରହିବ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶିର ସ୍ୱାମୀ ହେଲେ ବୃହସ୍ପତି ଗ୍ରହ, ବୃହସ୍ପତି ଗ୍ରହର ରଙ୍ଗ ହେଲା ହଳଦିଆ ରଙ୍ଗ, ତେଣୁ ଏ ଅଗ୍ନିତତ୍ତ୍ୱର ପ୍ରତୀକ ମଧ୍ୟ, ତେଣୁ ହଳଦିଆ ରଙ୍ଗ ଭଲ ତାଙ୍କ ପାଇଁ, ଲାଲ ରଙ୍ଗ ମଧ୍ୟ ଇଏ ନେଇପାରିବେ। ତାର ଅନ୍ୟ ବିକଳ୍ପ ଗୁଡ଼ିକ ଆପଣଙ୍କର ସବୁଜ ରଙ୍ଗ ନେଇପାରନ୍ତି, ନୀଳ ରଙ୍ଗ ମଧ୍ୟ ଆପଣ ନେଇପାରନ୍ତି,
ଆପଣ ମାଟିଆ, ମୋ ଭାଷାରେ ଯେଉଁଟା ଆପଣଙ୍କର ବ୍ରାଉନ୍ ମାଟିଆ ବୋଲି ମୁଁ କହୁଛି, ସେ ରଙ୍ଗ ମଧ୍ୟ ଆପଣ ନେଇପାରିବେ। ବାଇଗଣୀ ରଙ୍ଗକୁ ମଧ୍ୟ ଆପଣ ନେଇପାରିବେ। ଆପଣଙ୍କର ତେବେ ନାଭି ବ୍ଲୁ ଯେଉଁଟା ସେଇଟା ଆପଣ ନିଅନ୍ତୁ ନାହିଁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3, ଶୁଭବାର ହେଲା ଶୁକ୍ରବାର, କ୍ଷମା କରିବେ, ଶୁଭବାର ହେଲା ଧନୁରାଶିର ଗୁରୁବାର। ତାପରେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ସ୍ୱାମୀ ହେଲେ ଶନି, ଶନି ଗ୍ରହର ରଙ୍ଗ ହେଲା କଳାବର୍ଣ୍ଣ, ଭୂମିତତ୍ଵର ପ୍ରତୀକ, ତେଣୁ ଶୁଭ ରଙ୍ଗ ହିସାବରେ ଆମେ ପ୍ରଥମେ କଳା ରଙ୍ଗଟିକୁ ପସନ୍ଦ କରିବା। ଯଦି କଳା ରଙ୍ଗ ନ ନେଉଛନ୍ତି ଆପଣ ମେଟାଲିକ୍ କଲର୍ ଯେଉଁଟା ଆପଣଙ୍କର ଧୂସର ରଙ୍ଗ ମୁଁ ଯେଉଁଟା କହୁଛି ସେଇଟାକୁ ଆପଣ ନେଇପାରିବେ। ବ୍ରାଉନ୍ ରଙ୍ଗ ମଧ୍ୟ ଆପଣ ନେଇପାରିବେ, ସବୁଜ ରଙ୍ଗ ଆପଣ ନେଇପାରିବେ, ସର୍ଫ ଯେଉଁଟା ଆକାଶୀ ରଙ୍ଗ ମଧ୍ୟ ଆପଣ ନେଇପାରନ୍ତି। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 1, ଆଉ ଶୁଭବାର ହେଉଛି ଶନିବାର। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶି କଥା। କୁମ୍ଭ ରାଶି ସ୍ୱାମୀ ମଧ୍ୟ ସେହି ଶନି ଗ୍ରହ, ଆକାଶ ତତ୍ତ୍ୱର ପ୍ରତୀକ, କଳା ରଙ୍ଗ ନେଇପାରନ୍ତି ଆପଣ। ପ୍ରଥମ ଆପଣଙ୍କର ଶୁଭ ରଙ୍ଗଟି ହେଲା କଳା ରଙ୍ଗ, ବ୍ଲୁ ରଙ୍ଗ ମଧ୍ୟ ନେଇପାରିବେ, ସବୁଜ ରଙ୍ଗ ନେଇପାରିବେ, ଆପଣ ଧଳା ନେଇପାରିବେ, ଧୂସର ନେଇପାରିବେ, ଆପଣଙ୍କର ବ୍ରାଉନ୍ କଲର୍ ଯେଉଁଟା ମାଟିଆ ରଙ୍ଗ ସେଇଟା ମଧ୍ୟ ଆପଣ ନେଇପାରିବେ। ଶୁଭବାର ହେଉଛି ଆପଣଙ୍କର ଶନିବାର, ଶୁଭ ସଂଖ୍ୟା ହେଉଛି 8। ଏଥର ଜାଣନ୍ତୁ ମୀନ ରାଶି କଥା। ମୀନ ରାଶିରେ ସ୍ୱାମୀ ହେଲେ ବୃହସ୍ପତି, ଆପଣ ଏ ହେଉଛି ଜଳ ତତ୍ତ୍ୱର ପ୍ରତିନିଧିତ୍ୱ କରେ ମୀନ ରାଶି, ତେଣୁ ଏଥିପାଇଁ ଆପଣଙ୍କର ଶୁଭ ରଙ୍ଗ ହିସାବରେ ଆମେ ହଳଦିଆ ରଙ୍ଗଟି ହେଉଛି ଆପଣଙ୍କ ସବୁଠାରୁ ଆପଣଙ୍କ ପାଇଁକା ଶୁଭ ରଙ୍ଗ ହଳଦିଆ ରଙ୍ଗ। ଧଳା ରଙ୍ଗ ଆପଣ ନେଇପାରନ୍ତି ତାର ବିକଳ୍ପରେ, ସର୍ଫ ଯେଉଁଟା ଆକାଶୀ ରଙ୍ଗ ଆସମାନୀ କଲର୍ ଯେଉଁଟା ସେଇଟା ମଧ୍ୟ ଆପଣ ନେଇପାରନ୍ତି। ସବୁଜ ଗ୍ରୀନ୍ ରଙ୍ଗ ମଧ୍ୟ ନେବେ, ଆପଣଙ୍କର ମେଟାଲିକ୍ କଲର୍ ଯେଉଁଟା ଧୂସର ବୋଲି ମୁଁ କହୁଛି ସେ ରଙ୍ଗ ନେଇପାରିବେ, ବ୍ଲୁ ରଙ୍ଗ ମଧ୍ୟ ଆପଣ ନେଇପାରିବେ, ଲାଲ ମିଶ୍ରିତ ହଳଦିଆ ରଙ୍ଗଟିକୁ ଆପଣ ନେଇପାରିବେ, ତେବେ ପୁରା ଗାଢ଼ ଲାଲ ରଙ୍ଗଟିକୁ ଆପଣ ନେବେ ନାହିଁ। ଆପଣଙ୍କର ଶୁଭବାର ହେଉଛି ଗୁରୁବାର ଏବଂ ଶୁଭ ସଂଖ୍ୟା ହେଉଛି 3 ଏବଂ 7। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆମର 12 ରାଶିର ରଙ୍ଗ କଥା ଏବଂ ଶୁଭ ସଂଖ୍ୟା କଥା, ଶୁଭ ବାର କଥା। ଏହିସବୁ କଥାକୁ ଯଦି ଆପଣମାନେ ଆଖ୍ୟାକାର ରଖିକରି ଭବିଷ୍ୟତକୁ ଆଗକୁ ଯଦି ଆପଣ ଗାଡ଼ି କିଣନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ବାହନ ଆପଣଙ୍କ ପାଇଁକା ଶୁଭପ୍ରଦ ହେବ, ଆପଣଙ୍କ ପାଇଁକା ନିଶ୍ଚିତ ଭାବରେ ଭାଗ୍ୟଶାଳୀ ଭାବରେ ଏଇ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଆଜି ପାଇଁ ମୋର ଏଇ ଉପସ୍ଥାପନ ଏତିକି। ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ନେଇ ଆସୁଛି ଆପଣମାନଙ୍କ ପାଇଁ। ଆପଣ ଯଦି କୋଠା ଘର କରିଛନ୍ତି, କୋଠା ଘରେ ଆପଣ କି ରଙ୍ଗ ଦେବେ, ଆପଣ କେଉଁ ପ୍ରକାର ରଙ୍ଗ କରିବେ ଘରକୁ, ଆପଣଙ୍କର ରାଶି ଅନୁସାରେ ଏବଂ ଘରର ବାସ୍ତୁ ଚତୁର୍ଦ୍ଦିଗରୁ ପ୍ରବାହିତ ଉର୍ଜା ଏହାକୁ ଆଖିଆଗରେ ରଖିକରି ଆପଣ ଘରକୁ କେଉଁ ପ୍ରକାର କଲର୍ କରିବେ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ଭୁଲିବେନି, ମୁଁ ପୁଣି ନେଇ ଆସୁଛି ଆପଣମାନଙ୍କ ପାଇଁ ଆପଣଙ୍କର ଘରକୁ ଆପଣ କିଭଳି ରଙ୍ଗରେ ସଜେଇବେ। ଖାଲି ଘରକୁ ନୁହେଁ, ଘର ସଜେଇ ହେବା ସାଙ୍ଗେ ଆପଣଙ୍କ ଘରର ବାସ୍ତୁ ଦୋଷ ମଧ୍ୟ ନିବାରଣ ହେବ ଏବଂ ଆପଣ ମଧ୍ୟ ସେଇ ରଙ୍ଗରେ ରଙ୍ଗୀନ ହେବେ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆଷ୍ଟ୍ରୋଲୋଜର ସୁଧୀର ନମସ୍କାର।